ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ସାରସ୍ୱତ ସେବା ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ 75ତମ ଜୟନ୍ତୀ ପାଳିତ। କର୍ମମୟ କୃଷ୍ଣଚନ୍ଦ୍ର ପୁସ୍ତକ ଓ ସେବାଶ୍ରୀ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୃଜନଶୀଳ ଓ ଚେତନା ଧର୍ମୀ ସାହିତ୍ୟ ପତ୍ରିକା ଅନନ୍ତ ନିର୍ଝର ପକ୍ଷରୁ ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତିଙ୍କୁ ମର୍ଯ୍ୟାଦାଜନକ ସେବାଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀ ମନୋଜ କୁମାର ପଟ୍ଟନାୟକ। ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସହଦେବ ସାହୁ, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ରତ୍ନାକର ରାଉତ ଓ ପ୍ରଫେସର ବିଜୟ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ମୁଖ୍ୟ ତଥା ସଭା ପରିଚାଳନା କରିଥିଲେ ପ୍ରଫେସର ବିଜୟାନନ୍ଦ ସିଂ। କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଭଲ ପାଉଥିବା ଏବଂ ଆତ୍ମୀୟ ବନ୍ଧୁଜନ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଉତ୍ସବରେ ଦୁଇ ଝିଅ, ଜ୍ୱାଇଁ ଓ ନାତି ନାତୁଣୀ ଉପସ୍ଥିତ ହୋଇ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ସର୍ବଶେଷରେ ତାଙ୍କ ପତ୍ନୀ ସରୋଜିନୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ପୁଣି ଆଜି ଏକ ଅମୃତ ଲଗ୍ନରେ ଏକତ୍ରିତ ହେଉଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ମହୋଦୟଙ୍କୁ ପ୍ରଣାମ କରୁଛି। ମୁଁ ଶିବାଶିଷ କର, ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟନିର୍ବାହିକା ସମିତି ସଭ୍ୟ। ତାଙ୍କର ସମଗ୍ର ଜୀବନରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କ ତାଙ୍କ ବିଷୟରେ ଲେଖା ଦେଇଛନ୍ତି ଯେ ସିଏ କେମିତି ଥିଲେ ତାଙ୍କ ଜୀବନରେ, କିଭଳି ସେ ଦାୟିତ୍ୱବାନ ଥିଲେ, ନିଜ କାମ ଠିକ୍ ସମୟରେ କରୁଥିଲେ। ସେଇଟା ସବୁ ଜିନିଷ ତା ଦେହରେ ଆମେ ବହି ଭିତରେ ଅଛି, ଯେଉଁଟାକି ପର ପିଢ଼ିକି ଗୋଟେ ସନ୍ଦେଶ ଦେବ ଯେ ଏଇଭଳିଆ କାମ ଆଗକୁ କରିବା ପାଇଁ। ତାଙ୍କର ସେ ଯେତେବେଳେ ଏଠି କୋଷାଧ୍ୟକ୍ଷ ଥିଲେ, ଦିନେ ହଠାତ୍ ଆମକୁ ଖବର ଆସିଲା ଯେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଛତ୍ରା ବଜାରରେ ପଡ଼ିଥିଲେ। ତାଙ୍କୁ ଜଣେ ସହୃଦୟ ବ୍ୟକ୍ତି ନେଇକି ସନ୍ ହସ୍ପିଟାଲ ଆଡ଼ମିସନ୍ କରିଥିଲେ। ତାପରେ ଆମେ ଯାଇ ଦେଖିଲୁ ତାଙ୍କ ଦେହ ବହୁତ ଖରାପ ଥିଲା, କିନ୍ତୁ ତାପରେ ସେ ସେଥିରୁ ରିକଭରି ହେଲେ। ରିକଭରି ହେଇକିରି କିନ୍ତୁ ନିଜେ କାହାକୁ ମନେ ପକାଇ ପାରୁନଥିଲେ, କିଛି କରିପାରୁନଥିଲେ। ତାଙ୍କ ସାଙ୍ଗରେ ମୋର ଇଏ ହେଉଛି, ମୁଁ ତାଙ୍କୁ ସବୁବେଳେ ଫୋନ୍ କରେ ଯେ ଆପଣ ଆସନ୍ତୁ ଏଠିକି, ଆସିଲେ ଆପଣଙ୍କୁ ପୁଣି ଭଲ ଲାଗିବ, ଆପଣ କର୍ମମୟ ଜୀବନ। ସେ ଆସି ବର୍ତ୍ତମାନ ବହୁତ ଇଏ ଅଛି, ସେଇଟା ମୋତେ ମୋର ଜୀବନରେ ସବୁଠୁ ଭଲ। ତାଙ୍କର ବହୁତ, ତାଙ୍କ ପରେ ମୁଁ କୋଷାଧ୍ୟକ୍ଷ ହେଲି। ସେ ଯେଉଁ ମୁଁ ଆସି ଦେଖୁଥିଲି ସେ କେମିତି କାମ କରୁଛନ୍ତି, ମୁଁ ସେଇଭଳି ତାଙ୍କ ଯେଉଁ ଚେଷ୍ଟା, ସେ ତାଙ୍କର ଯେଉଁ ଉଦ୍ୟମ ଥିଲା ତାକୁ ମୁଁ ସେଇ ମୋ ଇଏରେ କରିଥିଲି। ମୁଁ ସରୋଜିନୀ ମିଶ୍ର, ବ୍ରାକେଟରେ ଟିକେ ପଣ୍ଡା ଲେଖା ହୁଏ ଅନେକ ସମୟରେ। ଆଉ ଆଜି ଯେଉଁ ପାଇଁ ଆପଣମାନେ ଯେଉଁ କଥା ପଚାରିବାକୁ ଚାହୁଁଛନ୍ତି ସେ ହେଉଛି ଆଜି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର 75ତମ ଜୟନ୍ତୀ, ଯାହାକି ହୀରା ବି ହେଇପାରେ, ପ୍ଲାଟିନମ୍ ବି ହେଇପାରେ। ଜଣଙ୍କର ସାରା ଜୀବନର କାର୍ଯ୍ୟକୁ ଏକାଠି ପୋଥି କରି ବାନ୍ଧି ରଖିବା ଲକ୍ଷ୍ୟରେ ଏବଂ ତାଙ୍କ ମନର ସବୁତକ ଅବଶୋଷ ଦୂର କରିବା ପାଇଁ ଏ ପଦକ୍ଷେପ ଆମେ ବର୍ଷ ତଳେ ତାଙ୍କ ବନ୍ଧୁବାନ୍ଧବ ମୁଁ ତାଙ୍କ କାମର ଗୋଟେ ଲିଖିତ କଥା ରହିଗଲା, ଯାହା ସେ ଆକ୍ସିଡେଣ୍ଟରେ ତାଙ୍କର ମେମୋରି ଲସ୍ ହେଇଥିଲା ବୋଲି ଯେଉଁଥିପାଇଁ ସେ ସବୁବେଳେ ବ୍ୟତିବ୍ୟସ୍ତ ହେଉଥିଲେ, ସେଇ ସବୁ ଘଟଣା ଏଇଠି ଲିପିବଦ୍ଧ ହେଇକି ରହିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସବ ଆକାରରେ ପ୍ରକାଶିତ ହେଇଗଲା ବହିଟିଏ ହେଇ। ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା କେତେ ସେ ବୁଝିପାରିଲେ, ଏହାଦ୍ୱାରା ତାଙ୍କ ଅଫସୋସ ବହୁତ ମାତ୍ରାରେ ଦୂର ହେଇଯିବ ବୋଲି ମୁଁ ଆଶା ରଖୁଛି। ବାସ୍, ଆଉ ବହୁତ ଧନ୍ୟବାଦ ମୋର ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ସହିତ ସାହିତ୍ୟରେ ଅନ୍ୟାନ୍ୟ କାମରେ ମୁଁ କାମ କରିଥିଲି, ସେ ସମସ୍ତେ ଆଜି ଏକାଠି ହେଇଛନ୍ତି ଖରାରେ। ମୁଁ ରବୀନ୍ଦ୍ରନାଥ ମହାନ୍ତି। ମୋର ପରିଚୟ ଏଇ ଅନୁଷ୍ଠାନରେ ହେଲେ ମୁଁ କଳାବିକାଶ କେନ୍ଦ୍ର ମ୍ୟାନେଜିଂ ଟ୍ରଷ୍ଟି ଥିଲି। ତାଙ୍କୁ ଦେଖିଲି, ଧାରଣା ହେଲା ମୁଁ ଯାହା ଜାଣିଥିଲି ପ୍ରକୃତରେ ସେଇଟା ସତ୍ୟ। ଏତେ ସରଳ, ନିରଳସ, ଶାନ୍ତ ଶିଷ୍ଟ ଜଣେ ଲେଖକ, ଜଣେ ଅବସରପ୍ରାପ୍ତ ଜଣେ ସରକାରୀ ଅଫିସର, ତେବେ ବି ଏତେ ନିରଳସ, କେଡ଼େ ସୁନ୍ଦର ଭାବରେ ତାଙ୍କୁ କିଛି ନ କହିଲେ ମଧ୍ୟ ଆଖି ବସାର କଥାବାର୍ତ୍ତା କଲା।
ପାଟିରୁ ଶବ୍ଦ ବାହାରିଲା ନାହିଁ କିନ୍ତୁ ତାଙ୍କ ଆଖିରୁ ଜାଣିପାରୁଥିଲି ସେ କେଉଁ ଭାବରେ ତାଙ୍କ ଅନ୍ତରଟା କେଉଁ ଭାବରେ। ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଏଇ ଅନୁଷ୍ଠାନ ଆଜି ଯେଉଁ କଲା, ମୋତେ ସମ୍ମାନିତ କଲା, ମୁଁ ନିଜେ ଭାବିଲି ଆଜି ମୁଁ ସେବା କେମିତି କରାଯାଏ ଶିଖିଲି। ଆଜି ଏ ଅନୁଷ୍ଠାନ ଯେଉଁଭଳି କାର୍ଯ୍ୟକ୍ରମ କରୁଛି ମୋତେ ମୋର ବକ୍ତ ନୁହେଁ, କହିପାରେ ନାହିଁ। ଯାହା ହେଲେ ବି ମୋତେ ବହୁତ ଆନନ୍ଦିତ, ବହୁତ ଖୁସି, ବହୁତ ଗର୍ବ କରୁଛି। ଏ ଅନୁଷ୍ଠାନ ଏଭଳି ଲୋକଙ୍କୁ ଆଜି ତାଙ୍କ ଜନ୍ମ ପାଳନ କରିଛି। ଆଉ ମୋ ଭଳିଆ ମୁଁ କ'ଣ ବି ଜାଣିନି, ମୋତେ ବି ଶ୍ରୀରାମଚନ୍ଦ୍ର ଭବନରେ ଯେଉଁ ଫଟୋ ସବୁ ଦେଖିଲି, ଏ ଫଟୋ ଜୀବନ୍ତ। ସେମାନେ ସବୁ ଶୁଣୁଛନ୍ତି, କଥା କହିପାରୁନାହାନ୍ତି। ଜୀବନ୍ତ ଫଟୋ ସେମାନେ। ଆମେ ଯାହା କଲୁ ଆଜି ସବୁ ଦେଖିଲି, ଖୁସି ହେଇଥିବି ନିଶ୍ଚୟ। କଥା କହୁନାହାନ୍ତି କିନ୍ତୁ ଧନ୍ୟବାଦ, ନମସ୍କାର। ନାୟକ, ପ୍ରାକ୍ତନ ସାଧାରଣ ସମ୍ପାଦକ ଉତ୍କଳ ସାହିତ୍ୟ ସମାଜ, ପ୍ରାକ୍ତନ ସଭାପତି ଓଡ଼ିଆ ଗୀତିକବି ସମାଜ ତଥା ବର୍ତ୍ତମାନର ଉପଦେଷ୍ଟା, 39 ବର୍ଷ ତଳର ବନ୍ଧୁ। ଆମର ବନ୍ଧୁତା ଏପର୍ଯ୍ୟନ୍ତ ରହିଛି। ଆମେ ଏକା ସାଙ୍ଗରେ 39 ବର୍ଷ ତଳେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଚାକିରି କରିଥିଲୁ। ତାପରେ ମୁଁ ପଳେଇଲି ଷ୍ଟେଟ୍ ବ୍ୟାଙ୍କକୁ, ସିଏ ରହିଲେ ସେଇଠି। କିନ୍ତୁ ଆମର ବନ୍ଧୁତା ସେ ପର୍ଯ୍ୟନ୍ତ ଅତୁଟ ଅଛି। ମୁଁ ଯେତେବେଳେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ଥିଲି, ସିଏ ଥିଲେ କୋଷାଧ୍ୟକ୍ଷ ଏବଂ ସେ ଏତେ ସୁଚାରୁ ଭାବରେ ସବୁ କାମ କରୁଥିଲେ। ନିଜେ କପ୍ ପ୍ଲେଟ୍ ଧୋଇବା ସହିତ ଯେତେକ ଆମର କାଗଜପତ୍ର ଅଛି ସବୁ ଠିକ୍ଠାକ୍ କରି ରଖୁଥିଲେ ଏବଂ ଜଣେ ନିଷ୍ଠାବାନ ଲୋକ, କର୍ମପ୍ରିୟ ଲୋକ ପ୍ରକୃତରେ। ସେ ଚେଷ୍ଟା ଏବଂ ନିଷ୍ଠା ଦ୍ୱାରା ପ୍ରତ୍ୟେକ କାମକୁ ସୁସମ୍ପାଦନ କରିପାରିଥାନ୍ତି। ବହି କୌଣସି ସମାଜର ପରିବର୍ତ୍ତନ କରୁଛି କି? ଆମେ ଖାଲି ସେଇଟା ଗୋଟେ ଆମର ମାନସିକ ପ୍ରକ୍ରିୟା ଯେ ବହିଟା ପଢ଼ିଦେଲେ କିଛି ସମାଜର ସୁସ୍ଥତା ଆସିଯିବ। ଯଦି ଆମେ ନିଜେ ନିଜକୁ ପରିବର୍ତ୍ତନ ନ କରିବା ତାହେଲେ କିଛି ସମ୍ଭବ ହେବ ନାହିଁ। କିନ୍ତୁ କର୍ମପ୍ରିୟ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଯେଉଁ ବହିଟି, ସେଥିରେ ତାଙ୍କ ବିଷୟରେ ଲେଖା ଅଛି। ସେ କେମିତି ଥିଲେ, କ'ଣ କରୁଥିଲେ, କେମିତି ଜୀବନ ଅତିବାହିତ କରୁଥିଲେ, ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସେମାନେ ନିଜ ନିଜର ଅନୁଭୂତି ବଖାଣିଛନ୍ତି। ତେଣୁ ସେ ବହିଟି ପଢ଼ିକି ଯଦି କେହି ନିଜକୁ ସଂଶୋଧିତ କରିପାରେ ବା ନିଜେ କେହି ତାଙ୍କ କରିଥିବା କାମକୁ ସୁଚାରୁ ରୂପେ କରିପାରେ, ତାହେଲେ ସେଟା ଗୋଟେ ସମାଜର ପରିବର୍ତ୍ତନର କିଏ ବୋଲି ଆମେ ଜାଣିବୁ। ଜାନକୀବଲ୍ଲଭ ପଟ୍ଟନାୟକ ମୋତେ କହିଲେ ତାଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ଅଛନ୍ତି, ଗୋରା ଦୁଇଟା ପିଲା ତାଙ୍କର ସବୁବେଳେ ବୁଲୁଥିଲେ, କନସୋଲ ତାଙ୍କର ବନ୍ଧୁ କୁଆଖିଆ ଆସିଥିଲେ। ମୁଁ କୁଆଖିଆରେ ଆଜି ରହିଥାନ୍ତି। ତେଣୁ କୁଆଖିଆରୁ ମହେଶ୍ୱରପୁର କବିରପୁର ହେଇକି ଫେରିଲା ବାଟରେ ବିଜୟ ବାବୁ ମୋତେ ଫୋନ୍ କଲେ। ରୁଟି ପକେଇଲି, ଆପଣ ଦେଖିପାରିବେ। ଆଜି ଉତ୍ସବରେ ସବୁ ବାପାଙ୍କ ନାଁ କହିଲେ, ମୋ ବଡ଼ ଭାଇଙ୍କ ନାଁ କହିଲେ, ମୋ ସାନ ଭାଇଙ୍କ ନାଁ କହିଲେ, ମୋ କଥା କହିଲେ।